କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କରଡ଼ାମାଳିର ସୌମ୍ୟରଞ୍ଜନ ନାୟକ ନିଜ ଗାଁରେ ଆରମ୍ଭ କରିଛନ୍ତି 200ରୁ ଅଧିକ ଛେଳି ରହିପାରିବା ଭଳି ଏକ ଫାର୍ମ। 2017 ମସିହାରେ 20 ଛେଳିରୁ ଆରମ୍ଭ ହୋଇଥିବା ଏହି ଫାର୍ମରେ ଏବେ ଅଛନ୍ତି 135ଟି ଛେଳି। ଏତେ ସଂଖ୍ୟକ ଛେଳିଙ୍କ ସୁବିଧା ପାଇଁ ବିଭିନ୍ନ ଦିଗକୁ ଧ୍ୟାନ ଦେଇଛନ୍ତି ଯୁବ ଉଦ୍ୟୋଗୀ ସୋମ୍ୟ। ଇଟାକୁ ଇଟା ମଧ୍ୟରେ ଫାଙ୍କା ରଖି ତିଆରି ହୋଇଛି ଗୁହାଳର କାନ୍ଥ। କାଠରେ ତିଆରି ଭାଡ଼ି ଉପରେ ଛେଳିଗୁଡ଼ିକର ରହିବା ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ରହିପାରୁଛି ଗୁହାଳର ପରିଚ୍ଛନ୍ନତା। ଆଜବେଷ୍ଟେସ୍ର ଛାଉଣି କରାଯାଇଛି। ଗୁହାଳ ବାହାରେ କାଠ ବାଉଁଶର ବାଡ଼ ଦେଇ ଖୋଲାରେ ପଶୁଗୁଡ଼ିକର ବିଚରଣର ବ୍ୟବସ୍ଥା କରାଯାଇଛି। ଛେଳିଗୁଡ଼ିକର ଯତ୍ନ ଓ ତଦାରଖ ପାଇଁ ଏଠାରେ 5 ଜଣଙ୍କୁ ନିୟୋଜିତ କରାଯାଇଥିବା ବେଳେ ନିଜେ ସୌମ୍ୟ ମଧ୍ୟ ଆବଶ୍ୟକୀୟ ଯତ୍ନ ନେଇଥାନ୍ତି। ଉପଯୁକ୍ତ ପରିବେଶ ମିଳୁଥିବାରୁ ଛେଳିଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିରେ ମାସକୁ 35,000 ଟଙ୍କାରୁ 40,000 ଟଙ୍କା ପ୍ରତି ମାସରେ ଅତିରିକ୍ତ ରୋଜଗାର କରିହେଉଥିବା କହନ୍ତି ସୌମ୍ୟ। ପାଠ ପଢ଼ିକି ତ ସମସ୍ତେ ଚାକିରି କରୁଛନ୍ତି, କିନ୍ତୁ ବର୍ତ୍ତମାନ ପାଇଁ କେତେ ଜଣଙ୍କ ଭାଗ୍ୟରେ ଅଛି ଯେ ଆମ ଷ୍ଟେଟ୍ରେ ନାଁ କରିକି ଭଲ ଉନ୍ନତ ଧରଣର ଚାଷୀର ମାନ୍ୟତା ପାଇବାକୁ ପଡ଼ିବ। ସେଥିପାଇଁ ମୁଁ ଚାହିଁଲି ଯେ ମୁଁ ଏମିତି ଏକ ଫାର୍ମ ତିଆରି କରିବି ଯାହାକି ଲୋକ ମଧ୍ୟ ଚାହିଁବେ, ମୋଠୁ ଇନ୍ସପାୟାର୍ଡ଼ ହେବେ ଯେ ସେ କିପରି ଭାବରେ କରିଛନ୍ତି ଫାର୍ମ। ସେଇ ହିସାବରେ ସିଏ ମୋଠୁ ଦେଖିକି ବି କିଛି ଶିଖିବା ପାଇଁ ମୁଁ ଲୋକଙ୍କୁ ସବୁବେଳେ ପାଇଁ ଉପଦେଶ ଦିଏ। 2017ରୁ ଫାର୍ମ ଷ୍ଟାର୍ଟ କରିଥିଲି, ସେତେବେଳେ 20ଟି ଛେଳିରୁ ଷ୍ଟାର୍ଟ କରିଥିଲି ଫାର୍ମ। ଛେଳି ବର୍ତ୍ତମାନ ଯାହା ହଉ ବଢ଼ି ବଢ଼ି ଆସି ମୋ ପାଖରେ 230 ପାଖାପାଖି ଥିଲେ। ଏ ରଜ ପୂର୍ବରୁ ଆମେ ପ୍ରାୟତଃ 70-80 ପିସ୍ ଆମେ ବିକି ଦେଇଛୁ, କାରଣ ବର୍ଷା ସିଜିନ୍ ଆସିଲା ପରେ ଟିକେ ଛେଳିମାନଙ୍କର ପ୍ରୋବ୍ଲେମ୍ ଦେଖାଯାଏ, ସେଥିପାଇଁ ତା ପୂର୍ବରୁ ଆମେ ଟିକେ ଛେଳି ଟିକେ ପତଳା କରିଦେଇଥାଉ। ଛେଳିମାନଙ୍କୁ ମିଳିଯାଉଛି କ୍ଷେତକଡ଼ର ସବୁଜ ଘାସ। ସକାଳ 9ଟାରୁ 3ଟା ଯାଏ ଖୋଲା ପରିବେଶରେ ଛେଳିଗୁଡ଼ିକୁ ଚାରଣ ପାଇଁ ଛଡ଼ାଯାଉଛି। ନିୟମିତ ସବୁଜ ଖାଦ୍ୟର ଉପଲବ୍ଧତା ପାଇଁ ଲଗାଯାଇଛି ଘାସ। ଛେଳିମାନଙ୍କ ଆବଶ୍ୟକୀୟ ଯତ୍ନ ଓ ଦାୟିତ୍ୱ ନିର୍ବାହ ପାଇଁ ନିୟୋଜିତ ହୋଇଛନ୍ତି କର୍ମଚାରୀ। କେବଳ ଛେଳି ଚାଷ ନୁହେଁ, ଫାର୍ମ ପରିସରରେ ଥିବା ଏକ ପୋଖରୀରେ ଆରମ୍ଭ ହୋଇଛି ମାଛ ଚାଷ। ଡିପ୍ଲୋମା ପରେ ଜିନ୍ଦଲ ପାୱାର ପ୍ଲାଣ୍ଟରେ ଇଞ୍ଜିନିୟର ଭାବେ ଚାକିରି କରୁଥିବା ସୌମ୍ୟ ପଶୁପାଳନ ଜରିଆରେ ଅତିରିକ୍ତ ଆୟ କରିବା ସହିତ ଅନ୍ୟଙ୍କୁ ରୋଜଗାରରେ ସହାୟତା କରି ଉଦାହରଣ ସାଜିଥିବା କହିଛନ୍ତି ନିୟୋଜିତ ଶ୍ରମିକ ଓ ଗ୍ରାମବାସୀ। ଛେଳି ଫାର୍ମ କାମ କରୁଛି, ସକାଳୁ ଉଠୁଛି, ଛେଳିକି ଖାଦ୍ୟ ଦେଉଛୁ, ଖାଦ୍ୟ ଦେଇକି ବାହାରକୁ କାଢ଼ୁଛୁ, କାଢ଼ିକି ନେଉଛୁ 9ଟା ବେଳକୁ, ଖାଇ ପିଇ ସାରିକି ନେଇ ଚରିବାକୁ ଯାଉଛୁ, ଆଉ ଚରେଇକି ଆଣିକି 2ଟା ବେଳେ ଆଣି ଟିକଉଛୁ। ହଁ ଆଜ୍ଞା, ପରିବାର ପ୍ରତିପୋଷଣ କରୁଛୁ। ଫାର୍ମ ଆରମ୍ଭ ଦିନ ରହିଛି। ହଁ, ସିଏ ହେଉଛି ଇଞ୍ଜିନିୟର ହୋଇକି ମଧ୍ୟ ଏଇ ମାଛ ଚାଷ କରିବା ଏବଂ ଛେଳି ଚାଷ କରିବା ରେ ସିଏ ନିଜକୁ ନିୟୋଜିତ ରଖିଛି ଏବଂ ବହୁତ ବଢ଼ିଆ ପିଲା। ହଁ, ସିଏ 3-4ଟି ପରିବାର ଲୋକଙ୍କୁ ଆ ଭିତରେ ନିଯୁକ୍ତି ଦେଇଛନ୍ତି ଆଉ ସେମାନଙ୍କୁ ଦରମା ପତ୍ର ଦେଇ ଭଲ ରଖିଛନ୍ତି। ହଁ, ଗ୍ରାମବାସୀ ହିସାବରେ ଆମକୁ ବହୁତ ଖୁସି ଲାଗେ। ନିଜେ ତ ସ୍ୱାବଲମ୍ବୀ ଅଛି, ପ୍ଲସ୍ ନିଜ କିଛି 3-4ଜଣ ଲୋକଙ୍କୁ ରଖିକି ତାଙ୍କୁ ବି ନିଯୁକ୍ତି ଦେଇଛି। କିନ୍ତୁ ଆଜିକାଲି ପିଲାମାନେ କେବଳ ଭାବୁଛନ୍ତି ଆମେ ପାଠ ପଢ଼ିବା, ଚାକିରି କରିବା, କାରଣ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ହେଉ, ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ନିଜ କ୍ୟାରିୟର୍ ବି ସେମାନେ ବର୍ବାଦ କରୁଛନ୍ତି। କିନ୍ତୁ ଆଜିକାଲି ଗଭର୍ଣ୍ଣମେଣ୍ଟରେ ବହୁତ ପ୍ରକାର ସୁବିଧା ସ୍କିମ୍ ବି ବାହାର କରିଛି, ଯେଉଁଟାକି ଚାଷକୁ ନେଇକି ଆପଣ କ୍ୟାରିୟର୍ ବି କରିପାରିବେ, ତା ନିଜେ ବି ନିଯୁକ୍ତି ହେବେ, ପ୍ଲସ୍ କିଛି କିଛି ଲୋକଙ୍କୁ ବି ଆପଣ ନିଯୁକ୍ତି ଦେଇପାରିବେ। ବର୍ତ୍ତମାନର ଯୁବପିଢ଼ି ଚାକିରି ପଛରେ ଗୋଡ଼ାଇ ସମୟ ନଷ୍ଟ କରୁଥିବା ବେଳେ କେନ୍ଦୁଝର ଜିଲ୍ଲାର ଏହି ନିଷ୍ଠାବାନ ଯୁବକ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ମୁଖରେ ଆହାର ଯୋଗାଇବାରେ ସକ୍ଷମ ହୋଇପାରିଛନ୍ତି। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।